ବାବାଲୋ ବର୍ଷା ରାତି ସାରା ଦିନ ସାରା ବର୍ଷା କାଚୁଛି, ଛାଡ଼ିବାର ନାମ ଗନ୍ଧ ନାହିଁ। ଏତେ ବର୍ଷା ବାବା, ବାଲେଶ୍ୱରରେ ଏତେ ବର୍ଷା, ସବୁଆଡ଼େ ପାଣି, ସବୁଆଡ଼େ ପାଣି। ଆମ ଘର ଚାରିପାଖରେ ସାଙ୍ଗମାନେ ପୁରା ପାଣି ମାଡ଼ି ଆସିଲାଣି। ରିଲିଫର ବ୍ୟବସ୍ଥା କରନ୍ତୁ। ଦେଖନ୍ତୁ କେତେ ପାଣି। ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ଗୁଡ଼ ମର୍ଣ୍ଣିଂ। ଦେଖିପାରୁଥିବେ କେତେ ପାଣି। ଆଉ ବାଲେଶ୍ୱରରେ ତ ଆପଣମାନେ ସୋସିଆଲ ମିଡ଼ିଆ ଓପନ୍ କରିତେ ନାହିଁ, କେତେ ଆଡ଼େ କେତେ ପାଣି। କିନ୍ତୁ ବାଲେଶ୍ୱରରେ ଯେଉଁ ଟାଉନ୍ ଉପରେ ଗାଁ ଗହଳିରେ କେତେ ଯେ ପାଣି ଆପଣମାନେ ଦେଖୁଥିବେ। ତ ରାତି ସାରା ଏତେ ଯେଉଁ ବର୍ଷା ହେଇଛି ନା, 2 ଦିନ ହେବ ବହୁତ ବର୍ଷା ହେଇଛି। ତ ସେ ପାଣି ସବୁ ମାନେ ସହରରୁ ମାଡ଼ି ମାଡ଼ି ଗାଁ ଗହଳି ସବୁଆଡ଼େ ବ୍ୟାପିଗଲାଣି। ଯେହେତୁ ଆମେ ପାହାଡ଼ ସାଇଡ଼ରେ ଆମ ଘର, ତ ଯେହେତୁ ତଳ ଅଞ୍ଚଳ ପାଣି ତ ଆସିବ, କିନ୍ତୁ ଆମ ଘରକୁ ଏତେ ଆସେନି ପାଣି। କିନ୍ତୁ ଘର ଚାରିପାଖରେ ଯେଉଁ ବିଲ ସବୁ ଅଛି, ରାସ୍ତା ଅଛି, ସେସବୁରେ ପାଣି ମାଡ଼ି ଯାଇଛି। ଆଉ ଏଇଥର ନା ବର୍ଷା ଏତେ ଜୋର ହେଇଛି, ତ ବହୁତ ଜାଗା ପାଣି ମାଡ଼ି ଯାଇଛି। ତ ଆପଣମାନଙ୍କୁ ମୁଁ ସେସବୁ ଦେଖେଇବି, ଆପଣମାନେ ଦେଖିବେ। ଗାଁ ଗହଳିରେ ରହିଲେ କେମିତି କ'ଣ ବନ୍ୟା ପାଣି ଆମେ ସବୁ ଦେଖୁ। ଏଠି ତ କମ୍, କିନ୍ତୁ ଆମ ଘରେ ଯେଉଁଠି ମୁଁ ବଢ଼ି ଆସିଛି ସେଠି ବହୁତ, ଟିକେ ଯଦି ବର୍ଷା ହେବ ତ ରାତି ପାଇଲେ ପାଣି ପୁରା ମାଡ଼ିଯାଏ। ତ ଯାହା ବି ହଉ, ଆମେ ତ ଭଲ ସୁସ୍ଥ ଜାଗାରେ ରହିଛୁ। କିନ୍ତୁ ଆସାମରେ ଯେଉଁ ପରିସ୍ଥିତି ଆପଣମାନେ ଦେଖୁଥିବେ, ସେମିତି ପରିସ୍ଥିତି ନ ହେଉ। ଆମେ ଯେତେ ଶୀଘ୍ର ହଉ ପାଣି ଛାଡ଼ିଯାଉ, ଆଉ ସମସ୍ତେ ସୁରକ୍ଷିତ ରୁହନ୍ତୁ। ଏବେ ଯେଉଁ ମାନେ ଟାଉନ୍ ଉପରେ ଏତେ ପାଣି ମାଡ଼ି ଯାଇଛି, ଲୋକମାନେ ଏତେ ଅସୁବିଧା ହେଉଛି ନା, ମାନେ ତା'ର କ'ଣ କହିବି। କିନ୍ତୁ ଆମେ ଯେଉଁ ରହିଛୁ, ଦେଖନ୍ତୁ ଆମ ଘର ସାଇଡ଼୍ରେ ଯେଉଁ ପାହାଡ଼, ପୁରା ପାହାଡ଼ରୁ ଧୂଆଁ ବାହାରୁଛି। ମୁଁ ଏଠି ଛତା ଘିନିକିନା ଟିକେ ବାହାରେ ବୁଲାବୁଲି କରୁଥିଲି। ମୁଁ ଦେଖେ ଏଇ ଯେଉଁ ଚାଷ ଜମି ଦେଖୁଛନ୍ତି ନା, ଏ ବର୍ଷ ଚାଷ ହେବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ରିସେଣ୍ଟ ମାନେ ଜମିରେ ସବୁ ମାନେ ଆରମ୍ଭ ହେଇଥିଲା, ଆଉ ବନ୍ୟା ପାଣି ଆସିଗଲା। ଏଗୁଡ଼ା ସବୁ ନା ସାଙ୍ଗମାନେ ଚାଷ ଜମି। ମାନେ ଏ ପୋଲ, ଛୋଟ ପୋଲ ଆମ ଘର ସାଇଡ଼୍ରେ ଦେଖନ୍ତୁ, ଯେମିତି ପୁରା ସମୁଦ୍ର, ପୁରା ଚାରିଆଡ଼େ ସମୁଦ୍ର ଦେଖାହେଉଛି। ଆଉ ପାଣିର ଲହଡ଼ି ଏତେ ଜୋର, ପାଣିର ଗତି ଏତେ ଜୋର, ଦେଖିଲେ ନା ଡର ଲାଗିବ, ପାଖକୁ ଯିବାକୁ ମାନେ ଡର ଲାଗୁଛି। ତ ଆମେ ଏଠି ଟିକେ ବୁଲାବୁଲି କରୁଥିଲୁ। ମୁଁ ଭାବିଲି ସବୁ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଦୂରରୁ ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି ନା, ଯେମିତି ମେଘଟା ତା ଦେହରେ ପୁରା ବାଜୁଛି। ଆଉ ହାଲକା ହାଲକା ବି ଟିକେ ଟିକେ ବର୍ଷା ହେଉଥିଲା। ବହୁତ ସାରା ଲୋକ ପାଣି ମାନେ ଏନ୍ଜୟ କରୁଥିଲେ, କିନ୍ତୁ ମାଛ ବି ଧରୁଥିଲେ ବହୁତ ସାରା ଲୋକ। ଆଉ ଆମେ ଏମିତି ଜଷ୍ଟ ବୁଲାବୁଲି ପାଇଁ ଯାଇଥିଲୁ। ଏଇଟା ନା ସାଙ୍ଗମାନେ ଆମ ଘର। ଆଉ ଆମ ଘର ଦେଖନ୍ତୁ, ଏଇଟା ମାନେ ସବୁ ଆମ ଗାଈ ଗୁହାଳ, ଆମ ଟ୍ୟୁବୱେଲ୍, ସବୁଆଡ଼େ ପାଣି ମାଡ଼ି ଯାଇଛି। ଦେଖନ୍ତୁ ଟ୍ୟୁବୱେଲ୍ରେ କ'ଣ ପରିସ୍ଥିତି, ଆମ ବାଥରୁମ୍ ସବୁଆଡ଼େ ପାଣି ମାଡ଼ି ଯାଇଛି। ଗୋଟେ ରାତି ଭିତରେ ଏତିକି ପାଣି ଆସିଛି। ଏଇଟା ଜଷ୍ଟ ମନ୍ଦିର, ମା ମଙ୍ଗଳାଙ୍କ ମନ୍ଦିର ମାନେ ସ୍ଥାପନ ହେବାର ଥିଲା। ତ ଏଇଟା ଗାଁ ମେନ୍ ରୋଡ଼ ଦେଖିପାରୁଥିବେ। ଆଉ ପାଣି ଦେଖନ୍ତୁ, ମାନେ ରାସ୍ତା ମେନ୍ ରୋଡ଼କୁ ଯିବା ପାଇଁ ରାସ୍ତା ନାହିଁ, ପାଣି ଘର ସାମ୍ନାରେ। ମାନେ ଆମ ଘରକୁ ଉଠିବା ପାଇଁ ଆଉ 10 ହାତ ବାକି ଥାଏ। ତ ଏଇଟା ହେଉଛି ମେନ୍ ରୋଡ଼, ଆଉ 2 ସାଇଡ଼୍ରେ ଚାଷ ଜମି। ମାନେ ଗୋଟେ ଚାଷ ଜମି କେହି ବି କହିପାରିବେନି ଏଗୁଡ଼ା ଚାଷ ଜମି ବୋଲି। ଆଉ ଏଗୁଡ଼ା ପୁରା ପାଣି ମଡ଼ିଯାଇଛି। ଟିକେ ଖରା କରିଥିଲା, ପାଗ ଟିକେ ଭଲ କରିଥିଲା, କିନ୍ତୁ ମୁଁ ଭାବୁଛି ଯଦି ଏମିତି ପାଗଟା କରିବ, ପାଣି ଆସ୍ତେ ଆସ୍ତେ ଛାଡ଼ିଯିବ। କିନ୍ତୁ ଏ ବର୍ଷ ଚାଷ ଜମି ପୁରା, ଚାଷୀମାନଙ୍କ ହାଲତ ଖରାପ। ଏମିତି ହେଲେ ଚାଷ କେମିତି ହେବ? ମାନେ ଚାଷ ଆରମ୍ଭରୁ ହିଁ ବନ୍ୟା ଆସିଗଲା। ଆଉ ଚାଷୀଙ୍କ ଦୁଃଖ କ'ଣ କହିବୁ। ଯାହା ବି ହଉ, ବହୁତ ଶୀଘ୍ର ଏ ପାଣି ସବୁ କେମିତି ଯିବ, ଆଉ ଚାଷୀଙ୍କ ମନରେ ଟିକେ ହସ ଫୁଟିବ। ଆମେ ତ ଏମିତି ଲୋକାଲ୍ ଗାଁ ଗହଳି ଲୋକ, ପାଣି ଆସିଲେ ଆମେ ମାନେ ବହୁତ ଏନ୍ଜୟ କରୁ, ଖୁସି ଲାଗେ। କିନ୍ତୁ ଏପଟେ ମନ ବି କଷ୍ଟ ହୁଏ ଯେ ବର୍ଷା ପାଣି କେତେବେଳେ ପୁଣି ଶୁଖିବ, ଚାଷ ଜମି ଆରମ୍ଭ ହେବ, ବନ୍ୟା ପାଣି। ଏଇଟା ନା ଆମ ଘର ପାଖରେ ଆପଣମାନେ ଜାଣିଥିବେ KPM। ତ ଆମେ ଟିକେ ଯାଇଥିଲୁ ସେଠିକି, ଯେହେତୁ ଖାଦାନ
ମାନେ ଜାଗାଟା ନା ପାଣିଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ଭଲ ହେଉଥିଲା। ଏଇଟା ଟିକିଏ ପାଣି ଛାଡ଼ି ଆସିଥିଲା ତ ତାପରେ ମୁଁ ଭିୟୁଟା ଉଠେଇଥିଲି। ଟିକେ ପାଣିଟା ଛାଡ଼ିବାକୁ ଲାଗିଲାଣି। ତ ଏଇଟା ଥିଲା ସାଙ୍ଗମାନେ ଆମ ଏରିଆର ବନ୍ୟା ପରିସ୍ଥିତି। ମୁଁ ତ ଯାଇନି ଗାଁ ଭିତରକୁ, କିନ୍ତୁ ବହୁତ ଆଡ଼େ ଘର ଦ୍ୱାର ବି ମଧ୍ୟ ଭାଙ୍ଗି ଯାଇଛି। ତ ରାତିରେ ଏହି ସାରା ଖାଦ୍ୟ ଖାଇ ଦେଇକି ଆମେ ଶୋଇପଡ଼ିଥିଲୁ। ରାତିରେ ବି ବର୍ଷା ବି ହେଉଥିଲା। ତ ମୁଁ ତ ଏତିକି କହିବି, ବନ୍ୟା ଯେଉଁ ଅଞ୍ଚଳରେ ମାଡ଼ି ଯାଇଛି ଆପଣମାନେ ସତର୍କ ରୁହନ୍ତୁ ଆଉ ଟିକେ କେୟାରଫୁଲି ରୁହନ୍ତୁ। ଦେଖିବେ ବହୁତ ଶୀଘ୍ର ସବୁକିଛି ଠିକ୍ ହେଇଯିବ।